ଭାଇ ମାନେ କେମିତି ଅଛନ୍ତି? ଏଇଟା ହେଉଛି ମୋର ପ୍ରଥମ ଓଡ଼ିଆ ବ୍ଲଗ୍। ମୋତେ ଟିକେ କଷ୍ଟ ହେବ, ଓଡ଼ିଆ କହିବାରେ କଷ୍ଟ ହେବନି, କିନ୍ତୁ ମାନେ କଣ୍ଟିନ୍ୟୁଅସ୍ଲି ଓଡ଼ିଆରେ କଥା ହେବାକୁ ମୋତେ କଷ୍ଟ ହେବ। ଭିଡ଼ିଓରେ କାହିଁକି ମୋର ଅଭ୍ୟାସ ହେଇଯାଇଛି, କ୍ୟାମେରାକୁ ଦେଖିଲେ ମାନେ ମୋର ହିନ୍ଦୀ ଆଉ ଇଂଲିଶରେ କଥା ବାହାରେ, ସେଥିପାଇଁ ଟିକେ ମ୍ୟାନେଜ୍ କରିବା। ଏବେଠୁ ଷ୍ଟାର୍ଟ କରିବା ଓଡ଼ିଆ ବ୍ଲଗିଂ ବି ଆମେ। ଆଉ ଆଜି ଗୋଟେ ଏବେ ମୁଁ ଟିକେ ଚେଷ୍ଟା କରୁଛି ଡେଲି ବ୍ଲଗ୍ ପକେଇବାକୁ, ହିନ୍ଦୀ ଓଡ଼ିଆ ମିକ୍ସ କରିକି ପକେଇବା ଟିକେ। ଏଇନା ବାଜିଲାଣି ଦ୍ୱିପହର 12:30, ଟିକେ ଲେଟ୍ ହେଇଗଲା ଭିଡ଼ିଓ ଷ୍ଟାର୍ଟ କରୁ କରୁ, କାହିଁକି ଭିର କ୍ଲାସ୍ ଚାଲିଥିଲା। ଭିର କ୍ଲାସ୍ ସରିଲା, ସେ ଗଲା, ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ତାପରେ ଟିକେ ଭିଡ଼ିଓ ବନେଇବା। ଏଇନେ ଜଷ୍ଟ ଗୋଟେ ପାର୍ସଲ୍ଟା ଆସିଲା, ଏଇଟା ହେଉଛି ମୋ ସାଙ୍ଗର ଜୋତା ଆସିକି ପହଞ୍ଚି। ସେ ବି ଏଇନେ ରିସେଣ୍ଟଲି ଗୋଟେ ସୁପର୍ ବାଇକ୍ କିଣିଛି, ତ ସେ କହିଲା ଭାଇ ମୋ ପାଇଁ ଟିକେ ସବୁ ଗିୟର୍ ସବୁ ଭଲ ଭଲ ଦେଖିକି ଅର୍ଡ଼ର୍ କରିଦେ। ତା ପାଇଁ ଅର୍ଡ଼ର୍ କରିଦେଇଥିଲି, ଆଉ ସେ ରାଇଡ଼୍ଟା ବୋଧେ ସନ୍ଡେ ହେବ, ତୁମକୁ ଦେଖେଇବି ସେ କେଉଁ ଗାଡ଼ି ଚଲାଉଛି। ସେ ଗୋଟେ ଗାଡ଼ି ଉପରେ ଭଲସେ ଭିଡ଼ିଓଟା ବନେଇବା, ଗୋଟେ ଭାବୁଛି ରବିବାର ଆଡ଼ିକି ଟିକେ ରାଇଡ଼୍ରେ ଯିବା। ଆଉ ଗୋଟେ କଥା କହିବାର ଥିଲା, ମୁଁ ହେଉଛି ଓଡ଼ିଆ ଖଣ୍ଡାୟତ ଲୋକ, କିନ୍ତୁ ମୋ ମମି ହେଉଛନ୍ତି ଗୁଜୁରାତି ବ୍ରାହ୍ମଣ, ତ ମୁଁ ଗୁଜୁରାତିରେ ବି କେବେ କେବେ ଭିଡ଼ିଓରେ ଟିକେ ଟିକେ କଥା ହେଇଯିବି ଘର ଲୋକଙ୍କ ସହିତ, ତାହେଲେ ଟିକେ ଖରାପ ଭାବିବେନି ଆପଣମାନେ, ଠିକ୍ ଅଛି? କାହିଁକି ମୁଁ ଗୁଜୁରାତିରେ ବି କଥା ହେବେ, ଓଡ଼ିଆରେ ବି କଥା ହେବେ, ମୋତେ ଆସୁଛି ଦୁଇଟା ଯାକ ଭାଷା ଭଲସେ, ସେଇଟା ହେଲା କଥା। ଆଉ ବାସ୍ ଏଇନା ଘର କାମ ଆହୁରି ଚାଲିଛି, ସରିନି, ଆଜି ସେ ଘର କାମ ସରିବ ନା, ଆଜି ତ ସରିପାରିବନି ମୋତେ ଲାଗୁନି, କାହିଁକି ଚାଲିଛି ସେଇଟା ଟିକେ ଦେଖିବା କ'ଣ କାମ ଚାଲିଛି କ'ଣ ନାହିଁ, ଟିକେ ଖାଇଦେବା। ଆଜି ଆମର ଟିକେ ଲେଟ୍ ହେଇଯାଇଛି ଆଉ କ'ଣ କରିବା, ଚଳିବ। ଏ ଘରେ ରହିଲେ ଟିକେ ଅଳସୁଆ ଲାଗେ, ଲେଟ୍ ସେ ଉଠ, ଲେଟ୍ ସେ ଟିକେ ଗାଧୁଆ ଗାଧି କରିକି, ହେଇ ସେଇ ଅବସ୍ଥା ଆଉ। ଏଇ ଲକଡାଉନ୍ ପରଠୁ ମାନେ କୋରୋନା ଯେବେଠୁ ଷ୍ଟାର୍ଟ ହେଲା, ସେ ଲକଡାଉନ୍ ହେଲା, ତାପରଠୁ ପୁରା ଶେଡ୍ୟୁଲ୍ ଆମର ପୁରା ଖରାପ, ମୋର ବୋଲିନ ସମସ୍ତଙ୍କର। ଆଜି ଖାଇବାରେ ଅଛି ଖିଚିଙ୍ଗି ଆଉ ଆଳୁ ତରକାରୀ। ବୀର ବୀରକୁ ଟିକେ ଓଡ଼ିଆ ବ୍ଲଗ୍ଟା ଟିକେ କଷ୍ଟ ହେବ, ଚଳିବ ତ? ହଁ ଓଡ଼ିଆ ବ୍ଲଗ୍ ଟିକେ କଷ୍ଟ ଚଳିବ ଆଉ। ଏପଟେ ଯେଉଁ ଡୋର୍ଟା ଆପଣ ଦେଖୁଛନ୍ତି, ସେ ଡୋର୍ଟା ବାହାର ତାର କାମ ଚାଲିଛି, ସେଥିରେ ବି ଲ୍ୟାମିନେଟ୍ ବସିବା ହେଉଛି, ତ ସେଥିପାଇଁ ଡୋର୍ଟା ଆମେ ଖୋଲିକି ନେଇଯାଇଛୁ, ମିସ୍ତ୍ରୀମାନେ ନେଇଯାଇଛନ୍ତି। ଟିକେ ଖାଇଦେବା, ଗୋଟେ ଗୋଟେ ବାଜିଲାଣି, ଖାଇଦେବା ଫଟାଫଟ ହେଲା, ଟିକେ ଖାଇଦିଏ, ଖାଇକି ଆମେ ଆଉ ଥରେ ବ୍ଲଗ୍ କରିବା। ହଁ ବା ଖାଇଦିଏ, ମୁଁ ଟିକେ ଖାଇଦେ, ମୁଁ ଟିକେ ଖାଇଦେ, ତୁ ଖାଇଦେଲୁ? ହଉ ମୁଁ ଟିକେ ଖାଇକି ଆସେ। ବୀର ହେଉଛି ଆମର ନୂଆ ରାଇଡ଼ର, ମୋ ଜୋତା ମୋ ଗ୍ଲାଭ୍ସ ପିନ୍ଧିକି ପୁରା ରାଇଡ଼ର ହେଇଯାଇଛି ସେ। ଘର ଟିକେ ଅସନା ଲାଗୁଥିବ କାହିଁକି କାମ ଚାଲିଛି, ସେଇଥିପାଇଁ ବୀର ଆମ ହେଉଛି ନୂଆ ରାଇଡ଼ର, ସେ ପୁରା ଲାଜେଇ ଗଲାଣି। ଆରେ ଦେଖି ବାଗି ବାଗିକିରି ଏ ଟଙ୍କା ବାଗିକି, ହେଲେ ଗୋଟେ ହେଲମେଟ୍ଟା ପିନ୍ଧିବା ଦରକାର ହଉ, ରହରେ ଗୋଡ଼ ବଙ୍କା ହେଇଯିବ, କାହିଁ ସେମିତି ହେଉଛୁ? ଆପଣମାନଙ୍କୁ ଟିକେ ଦେଖାଇଦେବା ଘର କାମ କ'ଣ ଚାଲିଛି। ଏଇନା ଏମିତି ଏଇଠି ପ୍ୟାନେଲିଂ ଚାଲିଛି, ଏଠି ଲାମିନେଟ୍ ଡୋର୍ ଗୁଡ଼ାକ ଲାଗିବ, ସେ ଡୋର୍ ଗୋଟେ ସେପଟେ ଲାଗିବ, ଭିତର ପଟେ ଗୋଟେ ଡୋର୍ ଲାଗିବ, ତିନିଟା ଡୋର୍ର କାମ ଚାଲିଛି ଏଇଠି। ଏଇନା ବୋଧେ ଲୋକ ଯାଇଛନ୍ତି ଖାଇବାକୁ, ଖାଇକି ଆସିଲେ ସେମାନେ ପୁଣି କାମ ଷ୍ଟାର୍ଟ କରିବେ ଆଉ। ଏ ଦେଖ ଆମ ରାଇଡ଼ର୍କୁ ଗ୍ଲୋଭ୍ସ ଓହ୍ଲାଇବାର ନାହିଁ, ସେ ଗ୍ଲୋଭ୍ସ ପିନ୍ଧିକି ପୁରା ବୁଲିଲାଣି, ସେ ହେଉଛି ଆମ ନୂଆ ରାଇଡ଼ର୍। ସେ ଟିକେ ବଡ଼ ହେଇଯିବ, ଯେତେବେଳେ 17-18 ବର୍ଷ ହେଇଯିବ ତାକୁ ଗୋଟେ ବାଇକ୍ ଦିଆହବ, ଆଉ ମୋ ସହିତ ବୁଲିବ, ମୁଁ ତାକୁ ନେଇକି ବୁଲିବି ଆଉ। ନାଇଁ ବୁଲିବ ତ, ମ୍ୟାଗ୍ନେଟ୍ ଧରିକି ବୁଲିଲି, ବାଳୁଙ୍ଗାଟା ଏଇଟା ଏଇଟା ଗୋଟେ ଷ୍ଟାର୍ଟ ହେଉଛି, ଗୋଟେ ଡେମୋ ଟ୍ରାଏଲ ମ୍ୟାଗ୍ନେଟ୍ ଗଲା। ଏ ତୁମ ମୋଗ୍ଲସ୍ଟା କାଢ଼ ମୋଗ୍ଲସ୍ଟା କଲେ ଗ୍ଲୋଭ୍ସଟା ନେଇକି ସେ କାଠର ସବୁ ସେ ଗୁଣ୍ଡ ଗୁଡ଼ା କରିକି ବୁଲିଲାଣି ପ୍ରଭୁ। ଏ ଭାଇ ସେ ଗ୍ଲୋଭ୍ସଟା ମୁଁ ପିନ୍ଧିକି ଯିବି ରେ ବାବା। ଆଜି ଆପଣ ଯେଉଁ ବ୍ଲଗ୍ଟା ଦେଖିବା ହେଉଛି ପୁରା ଖାଣ୍ଟି ଓଡ଼ିଆ ବ୍ଲଗ୍ସ, ପୁରା ଖାଣ୍ଟି, ତୁ ସେଇଠୁ ହାତ ହଲେଇଲେ କିଛି ଦେଖାଯିବନି, କ୍ୟାମେରା ଏଇପଟେ ଅଛି, ଜାଣିଛୁ ତ। ବୀରକୁ ଅଭ୍ୟାସ ନାହିଁ ବେଶୀ ଓଡ଼ିଆ କହିବାର, ସେଥିପାଇଁ ସେ ଟିକେ ଆମର ତାକୁ କଷ୍ଟ ହେଉଛି, ତାକୁ ଟିକେ କଷ୍ଟ ହେଉଛି ମୋ ଟୋକାକୁ। ଆଉ ରହିଲା କଥା, ମୋତେ କମେଣ୍ଟ ସେକ୍ସନ୍ରେ ପଚାରିଲେ ଆଉ କେବେ ରାଇଡ଼୍ କରିବ, କ'ଣ ରାଇଡ଼୍ ଫାଇଡ଼୍ ହେଉନି, ରାଇଡ଼୍ ହେବ ନିଶ୍ଚୟ ହେବ, ଏଇ ରବିବାରର ଗୋଟେ ପ୍ଲାନିଂ ଚାଲିଛି, ମୋ ସାଙ୍ଗ ସହିତ କଥା ହେଉଥିଲି, ଗୋଟେ ଛୋଟ ରାଇଡ଼୍ଟା ମାରିବା। ରାଇଡ଼୍ ମାନେ କ'ଣ, ଆମକୁ ପୁରୀ ପୁରୀ ଆଉ ରାଇଡ଼୍ ରହିଲାନି, ପୁରୀ ଯିବା ରାଇଡ଼୍ କୁହନ୍ତିନି ଏଗୁଡ଼ାକୁ, ଭୁବନେଶ୍ୱର ପୁରୀ ଆଉ ରାଇଡ଼୍ ନାହିଁ, ସେଇଟା ଗୋଟେ କରିବା, ଛୋଟ ରାଇଡ଼୍ଟେ ଗୋଟେ ମାରିବା। ମୋ ବାହାରେ ମୋ ମମି ପୁରା ଜୋର ଜୋରସେ କଥା ହେଲେଣି, ଭିତରେ ବି ଯାଇପାରୁନି, ଭିତରେ ତାଙ୍କର ଗୋଟେ ରେଡ଼ିଓଟା ବାଜିଲାଣି, କପିରାଇଟ୍ ବାଜିବ। ଆଉ ଗୋଟେ ଛୋଟ ରାଇଡ଼୍ଟା ମାରିବା, ତା'ପରେ ଏଇ ମାସ ପୁରା କାମ ଅଛି, ଦେଖିବା କେଉଁଠି ଲମ୍ବା ରାଇଡ଼୍ ହେଉଛି ହେଉନି, ଆମର କାହାର ଟାଇମିଂଟା ମ୍ୟାଚ୍ କରୁନି, ଗୋଟେ ମିଟ୍ କରିବାକୁ ମିଟ୍ କରିବା, ରାଇଡ଼୍ ଗୋଟେ ପ୍ଲାନ୍ କରିବା, ଯିବା ଆଉ। ମୋତେ ରାଇଡ଼୍ କରିବା ଭାରି କୁଲକୁଲ ହେଲାଣି, ଗୋଟେ ଯିବା ଭଲ ରାଇଡ଼୍ ଟିକେ ମାରିବା। କ'ଣ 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 ଏଇନା ବ୍ଲକ୍ କରିକି ଦେବିନି, ବିଲକୁଲ ଦେବିନି।
ଏଇନା ଟ୍ୟୁସନ୍ ଛାଡ଼ିକି ଆସିଲି। ଆମେ ଦୁଇ ଜଣ ଗଡ଼ି ପଡ଼ୁଥିଲୁ, ମାନେ ନିଦରେ ଥିଲା ସେ ବି, ତାକୁ କଷ୍ଟ ହେଲା ଯିବାକୁ। ମାନେ ଆମ ଟୋକାକୁ ଟ୍ୟୁସନ୍ କହିଲେ ଭାରି କଷ୍ଟ, ସେ ଯିବନି। ତାକୁ ପୁଣି ଭିଡ଼ିକି ନେଇକି ଚାଲ, ଟ୍ୟୁସନ୍ ଛାଡ଼ିକି ଆସିଲି। ଘଣ୍ଟେ ପରେ ବାବୁ ଆମର ଆସିବେ, ସେ ଭିତରେ ମୁଁ ଆଉଥରେ ଗଡ଼ି ପଡ଼ିବି, ଆଉ ତାପରେ ଯାଇକି ବୀରକୁ ନେଇକି ଆସିବି। ଆଉ ଘରକୁ ଆସିଲି, ବହୁତ ନିଦ ଲାଗୁଛି, କିନ୍ତୁ ଘରେ କାମ ଚାଲିଛି, ସାଉଣ୍ଡ ହେଉଛି, ଆପଣଙ୍କୁ ଶୁଭା ଯାଉଥିବ ସାଉଣ୍ଡ ଗୁଡ଼ାକ ସବୁ ସାଉଣ୍ଡ ହେଉଛି, ତା ଯୋଗୁଁ ଶୋଇବି ଠିକ୍ସେ ହେଉନି। ଟିକିଏ ଆଖି ବନ୍ଦ ହେଉଛି ଖୋଲୁଛି, ଆଖି ବନ୍ଦ ହେଉଛି ଖୋଲୁଛି, ସେଇଭଳିଆ ଚାଲିଛି ସିନ୍ ଆଉ। କଷ୍ଟ ଜୀବନ ହେଇଛି, 3:30 ଘଣ୍ଟେ ଗଡ଼ିଆ, ତାପରେ ଯିବା ଉଠିକି ଆଉ, ଯାହା କାମ ଅଛି ସବୁ ସାରିଆ, ଏଇକୁ ଟ୍ୟୁସନ୍ ଆଣିବା, ଟିକେ ଅଛି କିଣାକିଣି ସବୁ ସାରିଦେବ ଆଉ, ମୁଁ ଯାଇ ଟିକେ ଶୋଇପଡ଼େ। ବୀରକୁ ଜଷ୍ଟ ଟ୍ୟୁସନ୍ରୁ ନେଇକି ଆସିଲି, ମୁଁ ଶୋଇପଡ଼ିଥିଲି, ଉଠିଲି ଗଲି ତାକୁ ନେଇକି ଆସିଲି, ସେ ଗୋଟେ ଟ୍ୟୁସନ୍ ସାରିକି ଆସିଲା, ଏଇନା ଟିକେ କିଛି ଖାଇବ, ହୋମୱାର୍କ କରିକି ଆଉ ଗୋଟେ ଟ୍ୟୁସନ୍ ଯିବ। କୋଉ ଟ୍ୟୁସନ୍ ଅଛି ଏଇନା? ହିନ୍ଦୀ ଟ୍ୟୁସନ୍ଟା ଯିବ। କେତେ କଷ୍ଟ ଜୀବନ, ବହୁତ କଷ୍ଟ, ବହୁତ କଷ୍ଟ ମୋ ଟଙ୍କାଟା କରୁଛି। କିନ୍ତୁ ଦେଖ, ଟ୍ୟୁସନ୍ ତ ଯିବାକୁ ପଡ଼ିବ, ବନ୍ଦ ତ କରିହେବନି। ଆମ ଟଙ୍କା ସଦାବେଳେ କିଛି ନା କିଛି ବାହାନା ମାରିବ, ନାଇଁ ମୁଁ ଯିବିନି ଯିବିନି ଯିବିନି, ୟାକୁ ପୁଣି ଲାଞ୍ଚ ଦେଇକି ପଠେଇବାକୁ ପଡ଼େ ଟ୍ୟୁସନ୍। ତୁ ଯିବୁ ଟ୍ୟୁସନ୍ ତ ବେଳେ ଯିବ, ଟ୍ୟୁସନ୍ ତ ବନ୍ଦ ହେବନି। ଶୁଣେ ଯା, କାମ ସାରି ଟ୍ୟୁସନ୍ ଦୌଡ଼ିବୁ ଚାଲ। ସନ୍ଧ୍ୟା ହେଲାଣି, ଏଇନା ବୀରର ମୋର ଟିକେ ୱାର୍କଆଉଟ୍ କରିବୁ, ଟିକେ ୱାର୍କଆଉଟ୍ କରିକି ଫ୍ରେଶ୍ ହେଇକି ପୁଣି ବସିବୁ। ଏବେ ଜଲ୍ଦି ଜଲ୍ଦି ୱାର୍କଆଉଟ୍ ଟିକେ ସାରିବା, ଏ ଭିଡ଼ିଓଟା ଏଣ୍ଡ କରିବା, ତାପରେ ଏଡିଟିଂରେ ବସିବା। ଏବେ ଟିକେ ଚେଷ୍ଟା ଚାଲିଛି କି ଡେଲି ବ୍ଲଗ୍ କରିବା, ଯାହା ବି ହଉ ଯେମିତି ହଉ ଗୋଟେ ଭିଡ଼ିଓଟା ବନେଇକି ଆମକୁ ପକେଇବାର ଅଛି, ବାସ୍ ସେତିକି ହେଉଛି ଆମର ଟାର୍ଗେଟ୍, ହେଲା କି ନାହିଁ? ତ ଏଇନା ଆମେ ଯାଉଛୁ ୱାର୍କଆଉଟ୍ କରିବୁ, 7:30 ହେଲାଣି, ଟିକେ ଯାଇକି ୱାର୍କଆଉଟ୍ କରିଦେବା। ଏଇନା ମୁଁ ଆପଣମାନଙ୍କୁ ଭିର୍ର ୱାର୍କଆଉଟ୍ ସେସନ୍ଟା ଦେଖେଇବି, ଏଇନା ଭିର୍ ଆପଣଙ୍କୁ ୱାର୍କଆଉଟ୍ କରିକି ଦେଖେଇବ। ବୀର ଆଜି ସୋଲଡର୍ ଏକ୍ସରସାଇଜ୍ କରୁଛି ଫର୍ ଦ ଫାର୍ଷ୍ଟ ଟାଇମ୍, ନହେଲେ ସେ ସଦାବେଳେ ବାଇସେପ୍ସ କରେ। ହେଇଗଲା ବାବା, ହେଇଗଲା, ଆଉ ବେଶୀ କରିଲେ ବାବା ତୁମର ଦୁଇଟା ଅଣ୍ଡା ବାହାରିଯିବ କାନ୍ଧ ପାଖରେ। ହେଇଗଲା, ବିଚାର ଆଜି ବହୁତ ୱାର୍କଆଉଟ୍ କରିଛି, ସଦାବେଳେ ଲୋକଙ୍କୁ ହଇରାଣ କରେ, ଆଜି ଟିକେ ନିଜେ ୱାର୍କଆଉଟ୍ କରିଦେଲା ମୋ ପିଲାଟା। ଆଉ କୁଆଡ଼େ ଚାଲିଲୁ? ଆସ ଏଠି ସମସ୍ତଙ୍କୁ କହିବା। ତ ଆଜି ଆମେ ଏତିକି ଥିଲା ଆମର ଛୋଟିଆ ଓଡ଼ିଆ ବ୍ଲଗ୍ଟା, ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଟିକେ ଲାଇକ୍ଟା କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁ ବେଲ୍ ଆଇକନ୍ ଅଛି ସେଇଠି ଟିକେ ଆଙ୍ଗୁଠିଟା ଏମିତି ବାଡ଼େଇକି ପଳେଇବେ ଆଉ, ତାହେଲେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼୍ କରିବୁ ଆପଣଙ୍କୁ ଜଣାପଡ଼ିବ। ଆଉ ଇନଷ୍ଟାଗ୍ରାମ୍ ହ୍ୟାଣ୍ଡେଲ୍ ବି ମୋର ସ୍କ୍ରିନ୍ରେ ଆସୁଥିବ, ଯାଇକି ମୋ ଗୋଟେ ଫଲୋ କରିଦେବେ ବୀରକୁ। ମୋତେ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା ସେଇ ଯାଇ।